ତ ଜୟ ଜଗନ୍ନାଥ ଭାଇମାନେ ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆଗକୁ କେମିତି ଭଲ ରୁହନ୍ତୁ। ତ ଭାଇମାନେ ଭିଡ଼ିଓଟା ହେଉଛି ବିଗ୍ ବୟ ଟଏଜ୍ କେଉଁ କେଉଁ ଡେଟ୍ରେ ସବୁ ବୁକିଂ ଅଛି। ତ ଆମର ଏଥର ତ ଭାଇ ସ୍ପେଶାଲ ଅପରେଟିଂ ଆସୁଛନ୍ତି ଡିଜେ ପୁଚୁ ଆଣ୍ଡ ଡିଜେ କାର୍ତ୍ତିକ ଇନ୍ ଦ ହାଉସ। ଭାଇ ନୂଆ ସେଟଅପ୍ ତ ହେଇଛି, ମାନେ ସେଟଅପ୍ ଚେଞ୍ଜ ହେଇଛି ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଚାଲ ମୁଁ ଗଣେଶ ପୂଜା ଲିଷ୍ଟ ପଢ଼େଇକି ଶୁଣେଇ ଦେଉଛି। ସେପ୍ଟେମ୍ବର 8 ତାରିଖ ଭାଇ ଫାଙ୍କା ଅଛି, ଆପଣମାନେ ଚାହିଁଲେ ବୁକିଂ ଦେଇପାରିବେ। ସେପ୍ଟେମ୍ବର 9 ତାରିଖ ଅଛି ଆଗରପଡ଼ା KYC କ୍ଲବ ସୁଶକାନପୁର। ସେପ୍ଟେମ୍ବର 10 ତାରିଖ ଅଛି ଚରମ୍ପା କଲେଜ କିଲର ଗ୍ରୁପ। ସେପ୍ଟେମ୍ବର 11 ତାରିଖ ଅଛି ଖଇରା ୱାରିୟର୍ସ କ୍ଲବ। ତାପରେ ସେପ୍ଟେମ୍ବର 10 ତାରିଖରେ ଖଇରା ୱାରିୟର୍ସ କ୍ଲବ ଅଛି। ସେପ୍ଟେମ୍ବର 11 ତାରିଖରେ ଅଛି ଚାନ୍ଦବାଲି ପ୍ରଜାତି କ୍ଲବ ଚାନ୍ଦବାଲି। 12 ତାରିଖ ଅଛି ଭଦ୍ରକ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ରାମପୁର। ତାପରେ 13 ତାରିଖ ଅଛି ଭୁବନେଶ୍ୱରରେ ଅଛି ଗଣେଶ କ୍ଲବ। ତାପରେ ଅଛି 14 ତାରିଖ ଫାଙ୍କା ଅଛି, ଆପଣମାନେ ଆରାମସେ 14 ତାରିଖ ବୁକିଂ ଦେଇପାରିବେ। 15 ତାରିଖ ଅଛି ଝଞ୍ଜିରା ରୟାଲ ଷ୍ଟାଗ୍ କ୍ଲବ କେନ୍ଦୁଝର, ଠିକ୍ ଅଛି। ତାପରେ 16 ତାରିଖ 17 ତାରିଖ ଫାଙ୍କା ଅଛି, ଫାଙ୍କା ଥିବା ଡେଟ୍ରେ ଆପଣମାନେ ବୁକିଂ ଦେଇପାରିବେ। ତାପରେ 18 ତାରିଖରେ ଅଛି ଭୁବନ ଦ ରେବଲ୍ସ କ୍ଲବ ଢେଙ୍କାନାଳ। ତାପରେ ଅଛି 19 ତାରିଖ ଫାଙ୍କା ଅଛି, 20 ତାରିଖ ଅଛି ଖୋର୍ଦ୍ଧା ମା ବାୟାଣୀ କ୍ଲବ, ଠିକ୍ ଅଛି। ତାପରେ 21 ତାରିଖ 22 ତାରିଖ ଫାଙ୍କା ଅଛି, ଆପଣମାନେ ଏଇ ଡେଟ୍ରେ ସବୁ ବୁକିଂ ଦେଇପାରିବେ। ତ ତାପରେ ଚାଲ ମୁଁ ଆପଣମାନଙ୍କୁ ଏଇ ଯେଉଁ ସେଟଅପ୍ରେ ଭିଡ଼ିଓ କ୍ଲିପ୍ କିଛି ମୁଁ ଆଡ଼୍ କରିଦେଉଛି, ଗୋଟେ 1.5 ମିନିଟର ଭିଡ଼ିଓ। ଆପଣମାନେ ଦେଖନ୍ତୁ କେମିତି କ'ଣ ପ୍ରୋଗ୍ରାମ୍ କରିଛି। ମାନେ ପର୍ସନାଲ୍ କହିବାକୁ ଗଲେ ଭାଇ ମୋତେ ତ ବହୁତ ହି ଭଲ ଲାଗିଲା ଏଇ ସେଟଅପ୍ଟି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଆଉ ଆମର ଭାଇମାନେ ତ ସବୁ ଆସିବେ ଅପରେଟିଂ ପାଇଁ, ଆପଣମାନେ ନିହାତି ଦେଖିବା ପାଇଁ ଆସିବେ। ଆଉ ଭିଡ଼ିଓର ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିହାତି କରିଦିଅନ୍ତୁ, ଏତେ ସାରା ଇନଫର୍ମେସନ୍ ଦେଉଛି। ତ ଆପଣମାନେ ଭଲ ପାଇବା ତ ନିହାତି ଦରକାର ଭାଇ, ଆପଣମାନେ ଭଲ ପାଇବା ଦେଲେ ସିନା ମୋତେ ଟିକିଏ ମୋଟିଭେସନ୍ ମିଳିବ, ତ ଭଲ ପାଇ ଦେଉନାହାନ୍ତି କ'ଣ ପାଇଁ? ତ ଚାଲ ଆଉ ଡେରି ନକରି ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ଦେଖାଉଛି, ଆଉ ଆପଣମାନେ ବି ଡେରି ନକରି ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲ Hey, hey, hey.